शुद्ध प्राकृतिक मसालों के सही मिश्रण से बना होमफिल्स प्योर स्पाइसेस। Once a होमफिल्स, always होमफिल्स। हाँ तारा सुन बे त त मु जहा जहा पचरची तो हो नै रे आंसर दबो किछि भी याडू साडू बक्के बनी हैला हाउ को बे तटी बे कोन चलची बाहाकर आरंभ हैलानी ना नै ना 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 ताली सटी हाउ कोन होची यार आंसर हो ना रे देबी केमति हो छाड से कथा तू मते कहिलु जीजु बार विषय केमिति देखा जाउछंती प्रिंस भोली देखा होचुन तारा उने राजकुमार भोली ना हां तारा अच्छा भी दादा खुड़ी आउ चेची मा समस्त केमिति होचंती खुशी होचंती ना हां तारा आउ मो दीदी तारिणी बहुत खुशी होचे ले तोते भारी मिस करुछी केते थोर मते पचारि सालाने तारा कुआडे गला तारा कुआडे गला हेले मु ताकु किछि ना किछि बहाना कहि भूले दोछी अच्छा बे आमे जो डेकोरेशन करथिले समस्त को पसंद आसला ना हां तारा समस्त तोते बहुत प्रशंसा करुछन्ते तू आसिलु ना मु एक एंजॉय करछु तू आसिले ना ठीक भलो हे थांदा तू जानिछु तारा तू आसी ना बोली तुषार भाई समस्त को बुली बुली पचारछु तारा को आरे गला तारा को आरे गला हेले केही किछि कहि पार ना मते भी पचारले हेले मु किछि भी कहिलिनि काहे कि ना तू पर मते प्रॉमिस करैछु मु कौन मो भौणीर प्रमिस को भांगी पारे मो सुना भाई पर मोर गोटे काम करदबुनि दीदी बागर सब फोटो मोबाइल उठे मत पठेबु तो खाली खाली फोटो नुह लाइव वीडियो करके तते देखेबी थैंक यू सो मच तरुण अरे तरुण तारा कहीं कौटी देखा जाऊना जो झील सब कम आगे रही से कहते तारा कड़े बोले तू तारा को देखी चुकी हाँ भाई मु भी ठीक सही कथा भावुची आउ किछ समय पर बाहा आरंभ हो जाए तारा देखा ना भाई मुझे फोन करी से फोन रिसीव कले तू टे रो थे फोन ट्राए कर देखे
ଭାଇ ତାରା ତ ଫୋନ୍ ରିସିଭ୍ କରୁନାହାନ୍ତି, କ'ଣ ହେଇପାରେ? ତରୁଣ ଭାଇ, ମୋର ଏଠି ନେଟୱାର୍କ ପାଉନି, ଟିକେ ତୁମ ହଟସ୍ପଟ୍ଟା ଦେଲ, ମୁଁ ଏଠି କିଛି ଫଟୋ ଉଠେଇଛି ତ ମୋ ସାଙ୍ଗମାନଙ୍କ ପାଖକୁ ପଠେଇଥାନ୍ତି। କେଉଁ ସାଙ୍ଗ ପାଖକୁ? ମାନେ ମୋ କହିବା କଥା ହେଲା ସେ ପୁଅ ସାଙ୍ଗ ନା ଝିଅ ସାଙ୍ଗ? ଯଦି ପୁଅ ପିଲାଙ୍କ ନାଁ କହିବି ତାହେଲେ ତରୁଣ ଭାଇ ମୋତେ ଆଉ କିଛି ପଚାରିବେନି, ଆଉ ଯଦି ଝିଅ ପିଲାଙ୍କ ନାଁ କହିଲି ତାହେଲେ ସେ ମୋତେ ନିଶ୍ଚୟ ପଚାରିବେ ସେ ପିଲା କିଏ। ନାଇଁ ନାଇଁ, ପୁଅ ପିଲାଙ୍କ ନାଁ କହିବି। ସେ ହେଉଛି ପୁଅ ପିଲା। ଆଚ୍ଛା, ସେ ପୁଅ ପିଲା ନା? ତାହେଲେ ତା ନାଁ ଟିକେ ଦେଖେଇଲୁ। ତରୁଣ ଭାଇ, ମୋ ମା ଡାକୁଛନ୍ତି, ମୁଁ ଆସୁଛି। ହଁ, କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି। ଆପଣ ମାନେ ଯାଆନ୍ତୁ, ସେପଟେ ଷ୍ଟାର୍ଟର ଆଇଟମ୍ ଅଛି, ଖାଇବେ। ଖୁଡ଼ି, ମୁଁ ଟିକେ ଯାଇ ଗେଷ୍ଟ ହାଉସ୍ରେ ଆସୁଛି। ଖୁଡ଼ି, ଆମେ ଆସିବା ଘଣ୍ଟାଟେ ହେଇଗଲାଣି କିନ୍ତୁ ତାରା ଏପର୍ଯ୍ୟନ୍ତ ଆସିନି। କ'ଣ ହେଇଛି ଖୁଡ଼ି, କିଛି ପ୍ରୋବ୍ଲେମ୍ ହେଇଛି କି? ଖୁଡ଼ି, କ'ଣ ହେଇଛି? ତମତେ କିଛି ଲୋଚଉନ ତ? ଏମିତି କ'ଣ ଅଛି ଯେ ତମ ମୋତେ କହିବା ପାଇଁ ଚାହୁଁନ? ରାକେଶ, ମୁଁ ତାରାକୁ ଏଠିକି ଆସିବାକୁ ମନା କରିଛି। କ'ଣ କହିଲ ଖୁଡ଼ି, ତମେ ତାରାକୁ ମନା କରୁଛ ଏଠିକି ଆସିବା ପାଇଁ? ହଁ। ହେଲେ କ'ଣ ପାଇଁ? ଗୋଟେ ପିଲାକୁ ବାରମ୍ବାର କହିଲା ପରେ ବି ସେ ତାର ଭୁଲ ସୁଧାରିବା ବଦଳରେ ବାରମ୍ବାର ଭୁଲ କରିଚାଲିଛି। ସେ ତାର ଉପରେ ମୋର ଜମ ବି ବିଶ୍ୱାସ ନାହିଁ। ଆପଣ ଗୋଟେ କାମ କରନ୍ତୁ, ତାରାକୁ ଆମ ସାମ୍ନାକୁ ଆସିବାକୁ ଦିଅନ୍ତୁନି, ଯେତେ ସମ୍ଭବ ତାରାକୁ ଆମ ନଜର ଆଗରୁ ଦୂରେଇ ରଖନ୍ତୁ। ତମେ କିଛି ଠିକ୍ କଲନି କୁ, ଆଜି ପର୍ଯ୍ୟନ୍ତ ପ୍ରତିଟି କଥା ତମର ମୁଣ୍ଡ ପାତି ମୁଁ ସହି ଆସିଛି, କେବେ ବି ପ୍ରତିବାଦ କରିନି କି କେବେ ବି କିଛି ବି କହିନି। ହେଲେ ଆଜି ପ୍ରଥମ ଥର ପାଇଁ କହୁଛି, ତମ କଥାରେ ମୁଁ ଏକମତ ନୁହେଁ। ତମେ ଏମିତି କେମିତି କହିପାରିଲ ଖୁଡ଼ି, ତମେ ଏମିତି ଦଣ୍ଡ ତାରାକୁ କେମିତି ଦେଇପାରିଲ? ତମେ ଥରେ ଏକଥା ଭାବିଲନି ଯେ ତାରା ବିନା ତାରିଣୀ କେମିତି ମଣ୍ଡପରେ ବସିପାରିବ? ତମେ ବହୁତ ବଡ଼ ଭୁଲ କରିଦେଲ, ବହୁତ ବଡ଼ ଭୁଲ କରିଦେଲ। ସେ ଦୁଇ ଭଉଣୀ ଏ ବାହାଘରକୁ ନେଇ କେତେ ସପ୍ତ ଦେଖିଥିଲେ, ତମେ ତାଙ୍କ ସପ୍ତକୁ କେମିତି ତାଙ୍କଠୁ ଛଡ଼େଇଦେଲ? ତମେ ଯାହା କଲ କିଛି ବି ଠିକ୍ କଲନି ଖୁଡ଼ି, କିଛି ବି ଠିକ୍ କଲନି, ତମେ କିଛି ବି ଠିକ୍ କଲନି। ମୁଁ ଜାଣିଛି ରାକେଶ, ମୁଁ ତାର ସହିତ ବହୁତ ବଡ଼ ଅନ୍ୟାୟ କରିଛି, ହେଲେ ହେଲେ ସବୁ ମୋ ଖୁସି ପାଇଁ କରେନି, ମୁଁ ମୋହିନୀ ଦେବୀଙ୍କ ଖୁସି ପାଇଁ କରିଛି। କାହିଁକି ନା ମୋହିନୀ ଦେବୀ ଭାବୁଛନ୍ତି ତାର ରହିଲେ ଏ ବାହାଘର ହେଇପାରିବନି, ସେଇଥିପାଇଁ ମୁଁ ଛାତିରେ ପଥର ରଖିକି ଏତେ ବଡ଼ ନିଷ୍ପତ୍ତି ନେଲି। ତୁ କ'ଣ ଭାବୁଛୁ ରାକେଶ, ମୁଁ ତାରିଣୀଠୁ ତାରାକୁ ଅଲଗା କରି ଖୁସିରେ ଅଛି? ନାଇଁ ରାକେଶ,
बहुत कष्ट अपा तरुण कुआ चली गले तुषार सेपट तक अपेक्षा कर तरुण को देखा ना टी आगर तो यही देखे ए भीतर कोठ थिबो मामा जेजेबापा तरुण भाई को बहुत खोजिले बेटा तरुण कुआ गला बाबा मु भी सही कथा भावुचे से पटे पंडित तरुण को खोजुचंती अथवा तरुण रो देखा नाही चलु चल देखिबा कोड़ गला नाही नाही रो मुटे फोन लगाए अंकल कौन है ला अपने तरुण भाई को देख चुके थे कि नहीं रे बेटा हमें देखी नहीं ताहले तरुण गले को आड़े राहुल चल भीतर आउट के देखिए सिवा हाँ है ला चल चल अच्छा राजू हाँ क्या बाबू तरुण को देखी चु तरुण बाबू ना पार्किंग एरिया में अच्छा थी पार्किंग एरिया से ठीक कौन कर ची बेटा चल देखिए बात चल बहुत बड़ा अन्याय करे सब मो खुशी मोहिनी देवी खुशी कहीं मोहिनी देवी भावुं तार रे बाहर तरुण अरे ये कि प्रकार अवदान सेपटे तो भाई बाहर अथच तू आस ठियाई बाहागर मो भाई मोर मोर से कम तरु तू ये कौन कह चु बापा को मोरे जवाब दूच गोटे मिनट बेटा तरुण तोर फालतू बकवास शुणापी मुठिक आसनि तो भाईर बाहागर रे सब रेशम रे तोर सेठी रहिबा नियाती दरकार हेले तू कहचु तोर सेठी रहिबा दरकार नै ठीक सेमिति गोटे भौणी बाहागर रे न रहिबा अच्छा जेजापा मते गोटे कथा कहुंतु भौणीर एमती किछि रसम अछि ना नै हेले तारा जेतेबेले तांको भौणी बाहागर रे नाहांती आ तांको बिना बाहागर हेइ पारुचि ताले मो बिना विवाह कर कौन पाई परबे तो ताले कौन कहिया पई चाहू छु तो कौन कहिया पई तू चाहू छु तारिणी पंडित तोते बेदीपुर डाकिले चल अच्छा बीर तू तारा सहित मिसिक सब जिन गाड़ी रखी देती ना हाँ सब रखी थी अच्छा आउ तू तो तारा सहित गाड़ी आसबार थिला हो ना पक्का ना तारा तो सहित गाड़ी रे आसीला हाँ तू तो जानी छु तारा केमती मो सहित लागे वीर तू मते मिछो कहू छु तू मो सहित गाड़ी रे आसी हेले एबे कोन कहू छु
ତୁ ତାରା ସହିତ ଗାଡ଼ିରେ ଆସିଲୁ ହଁ ଏବେ ମୋତେ ବହୁତ ଡର ଲାଗିଲାଣି ତାମାନେ ତମେମାନେ ସମସ୍ତେ ମିଶିକି ମୋତେ କିଛି ଗୋଟେ ଲୁଚଉଛ ମୋ ତାରା ବି ତାରା କେଉଁଠି ଅଛି ବୀର ମୁଁ ତତେ କ'ଣ ପଚାରୁଛି ପରା ତାରା କେଉଁଠି ଅଛି ତାରିଣୀ ତାରା ବୀର ବାବା ଶୁଭବେଳା ଗଡ଼ି ଯାଉଛି ପଣ୍ଡିତ ସେପଟେ କ'ଣ ହେଇଛି ସବୁ ଠିକ୍ ଅଛି ତ ପରଫେକ୍ଟ ମା ଏକଦମ ପରଫେକ୍ଟ ତାରା ତାରା ଏ ବାହାଘରରେ କାହିଁକି ତାରା ତ ଏ ବାହାଘରରେ ନାହାନ୍ତି ଆଉ ତାରା ନଥିଲେ କେବେ କିଛି ଠିକ୍ ହେଲାଣି ନା ହବ ମୁଁ ଠିକ୍ କଲି ନା ପିଇସି ମା ସଙ୍ଗୀତରେ ତାରା ଏଇଥିପାଇଁ ମନା କରିଥିଲେ ଆକ୍ଟ କରିବା ପାଇଁ କାହିଁକି ନା ଆପଣମାନଙ୍କୁ ଖରାପ ଲାଗିବ ବୋଲି କିନ୍ତୁ ମୁଁ ତାଙ୍କୁ ଫୋର୍ସ କରିବାରୁ ସେ ବାଧ୍ୟ ହେଇ ଆକ୍ଟ କଲେ ହେଲେ କ'ଣ ହେଲା ଯାହା ହବାର ଥିଲା ସେଇଆ ହିଁ ହେଲା ପନିସମେଣ୍ଟ ମୋତେ ମିଳିବା ବଦଳରେ ସେ ବିଚାରି ତାରାକୁ ହିଁ ମିଳିଲା ନିୟମ ସମସ୍ତଙ୍କ ପାଇଁ ବରାବର ନା ପିଇସି ମା ସେ ତାରାକୁ କ'ଣ ପାଇଁ ପନିସମେଣ୍ଟ ମୋତେ ବି ତ ମିଳିବା ଦରକାର ନା ତରୁଣ ଯାହା କହିବା କଥା ତୁ ସଫା ସଫା କହ ହଁ ମା ମୁଁ ଏବେ ଜାଣିବାକୁ ପାଇଲି ଜେଜେମା ତାରାକୁ ପ୍ରମିସ୍ କରିଛନ୍ତି ସେ ତାରିଣୀ ଭାଉଜଙ୍କ ବାହାଘରରେ ନ ଆସିବା ପାଇଁ ଇଏ କ'ଣ କହୁଛୁ ତାରା ତାରା ସେଇଥିପାଇଁ ଆସିନି ହଁ ମା ଜେଜେମା ଏସବୁ ତାରାଠୁ ବଦଲା ନେବା ପାଇଁ କରିନାହାନ୍ତି ବରଂ ଆମ ପିଇସି ମାଙ୍କୁ ଖୁସି କରିବା ପାଇଁ ଜେଜେମା ଏସବୁ କରୁଛନ୍ତି ମୁଁ ଠିକ୍ କଲି ନା ପିଇସି ମା ତମେ ତ ସବୁ ଜାଣିଛ ତାହେଲେ ଚୁପ୍ ରହିଲ କ'ଣ ପାଇଁ କୁହ ନା କୁହ କୁହ ଏଠି ତ ସମସ୍ତେ ଅଛନ୍ତି ସେମାନେ ବି ଟିକେ ଶୁଣି ନିଅନ୍ତୁ କୁହ କ'ଣ ହେଇଛି ଜେଜେମା ତମେ ମୋତେ କିଛି ଲୁଚଉଛ ନାଇଁ ସେମିତି କିଛି ନାହିଁ ଯଦି ସେମିତି କିଛି ବି ନାହିଁ ତାହେଲେ ମୋ ତାରା କାହିଁ ଜେଜେମା ଜେଜେ ଏଠିକି ଆସିଲାନି କ'ଣ ପାଇଁ ତମକୁ ମୋର ଜେଜେମା ସତ କୁହ ମୋ ତାରା କୋଉଠି ଅଛି ଦେଖ ଯଦି ତମେ ମୋତେ ସତ ନ କହିବ ତାହେଲେ ମୁଁ ଆପଣ ଗୋଟେ କାମ କରନ୍ତୁ ତାରାକୁ ଆମ ସାମ୍ନାକୁ ଆସିବାକୁ ଦିଅନ୍ତୁ ଯେତେ ସମ୍ଭବ ତାରାକୁ ଆମ ନଜର ଆଗରୁ ଦୂରେଇ ରଖନ୍ତୁ ମୁଁ ମୋ ଦିଦି ବାହାଘରକୁ ଯିବିନି
जेजेमा तुम्हें तुम्हें मो तारा सहित ତାରା ଏ ଭାଗରେ ନାହିଁ ତାହେଲେ ମୁଁ ବି ବାହା ହେବି।